ମୁଁ ସ୍ୱାଗତ କରୁଛି ଆମର এই ଡେଲି ନ୍ୟୁଜ୍ ବୁଲେଟିନ୍କୁ। ମୁଁ ମାନସ କୁମାର। ଆପଣମାନେ ଜାଣିଥିବେ ରାଜ୍ୟ ସରକାର ଆପଣମାନଙ୍କ ପାଇଁ ଗୋଟିଏ 1 ଲକ୍ଷର ଲୋନ୍ ଯୋଜନା ଆଣିଛନ୍ତି, ଯାହାକି ତାର ନାଁ ହେଉଛି ସ୍ୱୟଂ ଯୋଜନା। ଆପଣଙ୍କୁ କହିଦେବାକୁ ଚାହୁଁଅଛୁ ଯେ ଏହି ସ୍ୱୟଂ ଯୋଜନା ଲୋନ୍ ଉପରେ କ'ଣ ରହିଛି ସ୍କିମ୍ ଆଉ କ'ଣ ରହିଛି ତାର ଡକୁମେଣ୍ଟ, କେମିତି ଆବେଦନ କରିବେ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ ବୁଝି ନେବା ଏବଂ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ନ ଆସିଥାନ୍ତି ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି, କାରଣ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ସ୍ୱୟଂ ଯୋଜନା କେବେଠାରୁ ଆରମ୍ଭ ହେବ ଏବଂ କେଉଁମାନେ ଆବେଦନ କରିପାରିବେ, ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ଏସବୁ ବିଷୟରେ ଆମେ ଆଲୋଚନା କରିବା ଏବଂ ନିଜର ମନରେ କନଫ୍ୟୁଜନ୍ ରଖିବାନି। କେମିତି ଆବେଦନ କଲେ ଲୋନ୍ଟା ସକ୍ସେସ୍ ହୋଇପାରିବ, କିନ୍ତୁ ମନେ ରଖିବା ଉଚିତ ଯେ ଅନଲାଇନ୍ ଆବେଦନ କଲାବେଳେ ନିଜର କ୍ଷମତା ଥିବା ଦରକାର। ବିନା ସୁଧ ହାରରେ ସରକାର ଦେଉଛନ୍ତି 1 ଲକ୍ଷ ଲୋନ୍। ହଁ ଦର୍ଶକ ବନ୍ଧୁ, ଆଜି ହିଁ ସ୍ୱୟଂ ଯୋଜନା ଆରମ୍ଭ ହୋଇଗଲାଣି। ୱେବସାଇଟ୍ରେ ଲିଙ୍କ ମଧ୍ୟ ଦିଆଗଲାଣି। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ସ୍ୱୟଂ ଯୋଜନା ଲୋନ୍ଟା ଆପ୍ଲାଏ କରିପାରିବେ। ଆଉ ଡକୁମେଣ୍ଟସ୍ କ'ଣ କ'ଣ ରହିଛି ସେ ବିଷୟରେ ଜାଣିବା ଦରକାର। 2024 ବର୍ଷ ପାଇଁ ନୂଆ ଯୁବକ ଯୁବତୀମାନଙ୍କ ପାଇଁ ଖୁସିର ଖବର। ଯେଉଁମାନେ ଆଗରୁ ନିଜର ପୁଞ୍ଜି ନିବେଶ କରି ବ୍ୟବସାୟ କରୁଥିଲେ ଏବଂ ବର୍ତ୍ତମାନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସରକାର ଦେଉଛନ୍ତି 1 ଲକ୍ଷ ଲୋନ୍, ଯାହାକି ତାହା ବିନା ସୁଧରେ। ତ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍ swayam.odisha.gov.in ପରିଦର୍ଶନ କରନ୍ତୁ ଏବଂ ସେଥିରେ ଥିବା ଫର୍ମ ଗୁଡ଼ିକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ମନେ ରଖନ୍ତୁ, ଏହି ସ୍ୱୟଂ ଯୋଜନାରେ 18ରୁ 35 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀମାନେ ଆବେଦନ କରିପାରିବେ। ଆଉ SC ST ଓ ଭିନ୍ନକ୍ଷମମାନଙ୍କ ପାଇଁ ରିଲାକ୍ସେବୁଲ୍ 40 ବର୍ଷ ବୟସୀମା ରହିଛି, ଯାହାକି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ପୁଣି ଥରେ ଆପଣମାନଙ୍କୁ ଆମେ କହିଦେବା ପାଇଁ ଚାହୁଁଅଛୁ ଯେ ଏହି ସ୍ୱୟଂ ଯୋଜନା ଲୋନ୍ ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ତାହା ସରକାର ବିନା ସୁଧ ହାରରେ 1 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରୁଛନ୍ତି। ଏହି ସ୍ୱୟଂ ଲୋନ୍ ଯୋଜନା ଆପଣ ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ସ୍ୱୟଂ ଯୋଜନା ଲୋନ୍ ଉପରେ ଆବଶ୍ୟକୀୟ ଡକୁମେଣ୍ଟ କ'ଣ କ'ଣ ଦରକାର। ନମ୍ବର 1 ପାସପୋର୍ଟ ଫଟୋ, ନମ୍ବର 2 ଆଧାର କାର୍ଡ଼, ନମ୍ବର 3 ଭୋଟର କାର୍ଡ଼, ନମ୍ବର 4 ଏଜୁକେସନ୍ ସାର୍ଟିଫିକେଟ୍, ଯାହାକି 10ମ ପାସ୍ ହେଲେ ବି ମଧ୍ୟ ଚଳିବ, ନମ୍ବର 5 ରେସିଡେଣ୍ଟ, ନମ୍ବର 6 ଇନକମ୍, ଯାହାକି ଆୟ ପ୍ରମାଣପତ୍ର, ନମ୍ବର 7 ଆପଣଙ୍କ ପାଖରେ ଉଦ୍ୟମ ସାର୍ଟିଫିକେଟ୍ ଥିବା ଦରକାର, ଯାହାକି ଆପଣଙ୍କ ବ୍ୟବସାୟ ଉପରେ ଡିପେଣ୍ଡ କରେ ଏବଂ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ନଥିବ ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇ ଉଦ୍ୟମ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ ଏବଂ ଏହି ସ୍ୱୟଂ ଯୋଜନା ଲୋନ୍ ଉପରେ ରାଜ୍ୟ ସରକାର ଦେଉଥିବା 1 ଲକ୍ଷ ଟଙ୍କାକୁ ହାତଛଡ଼ା କରନ୍ତୁ ନାହିଁ ଆଉ ନିଜର ବ୍ୟବସାୟ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।